ପିଏମ୍ କିଷାନ ଯୋଜନା ଓ କାଲିଆ ଯୋଜନା ହେବ ଏକାଠି, କୃଷକଙ୍କୁ ମିଳିବ ଦୁଇ ଗୁଣ ଲାଭ। ତେବେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଆଉ ଏକ ବଡ଼ ଘୋଷଣା। ଆପଣମାନଙ୍କୁ ମିଳିବାକୁ ଯାଉଛି ଦୁଇ ଗୁଣ ଫାଇଦା। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ। କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟ ସରକାରଙ୍କ କାଲିଆ ଯୋଜନାରେ ଲାଭବାନ ହୋଇଥିବା ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହେବେ। କୃଷକମାନଙ୍କର ଆର୍ଥିକ ବିକାଶ କ୍ଷେତ୍ରରେ ଆଉ ଏକ ପଦକ୍ଷେପ ନେଉଛନ୍ତି ବିଜେପି ସରକାର। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ ଏକ ପୂରଣ କରିବା ଆରମ୍ଭ କରିଛି। ଏଥର ନିର୍ବାଚନରେ ବିଜେପିର ନାରା ଥିଲା ଦୁଇଥର ପଦ୍ମ, ଦୁଇ ଗୁଣ ବିକାଶ। ଏବେ ସେହି ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ଓଡ଼ିଶାର ନୂଆ ସରକାର। ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ଚାଷୀଙ୍କ ଆୟ ବୃଦ୍ଧି ଉଦ୍ଦେଶ୍ୟରେ ସମୃଦ୍ଧ କୃଷକ ନୀତିକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦେଇଛି ବିଜେପି ସରକାର। କୃଷି ବିଭାଗର ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ବ୍ୟତୀତ ରାଜ୍ୟରେ କୃଷକଙ୍କ ପାଇଁ 58ଟି ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ସବ୍ ଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ସମୃଦ୍ଧ କୃଷକ ନୀତିକୁ ଯଥାଶୀଘ୍ର ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ କାଲିଆ ଯୋଜନା ଏବଂ ପିଏମ୍ ଯୋଜନା ଯାହାକି ଏକାଠି ହେବ ବୋଲି ସୂଚନା ମିଳିଛି ଏବଂ ଏକାଠି ହେଲା ପରେ ଆପଣଙ୍କୁ ଦୁଇ ଦୁଇ ଥର ପିଏମ୍ କିଷାନ ବା କାଲିଆ ଯୋଜନାର ଡବଲ ଫାଇଦା ଆପଣଙ୍କୁ ମିଳିବ।